ଜୁହାର ବରଗଡ଼ ଟିଭିକେ ସ୍ୱାଗତ। ଆଜ ସାରା ଭାରତ ବରଷନେ ବଡ଼ଦିନ ମନା ହଉଛେ। ପ୍ରାୟ 20,000 ବରଷ ଆଗରୁ ପ୍ରଭୁ ଯୀଶୁ ଆଜିର ଦିନେ ଏଇ ଜଗତକେ ଆସିଥିଲେ। ତାଙ୍କର ଜନ୍ମଦିନକେ ସୋର କରବାର୍ ଲାଗି ସାରା ଭାରତ ବରଷରେ ବଡ଼ଦିନ ମନା ହେସି। ଆଜ ବରଗଡ଼ ଟିଭି ପହଞ୍ଚିଥିଲା ବରଗଡ଼ ବେଥେସା ପ୍ରେୟାର ଟାୱାରକେ। ଆଜ ରାତିର 12 ବଜେନୁ ସବୁ ଭାଇ ଭଉଣୀମାନେ ମିଶିକରି ବେଥେସା ପ୍ରେୟାର ଟାୱାରରେ ପ୍ରଭୁ ଯୀଶୁଙ୍କ ନାଁରେ କେକ୍ କାଟିକରି ଆନନ୍ଦ ଉତ୍ସବ ମନେଇଥିଲେ। ତାର ପରେ ପରେ ଭିନ୍ ଭିନ୍ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ହୋଇଥିଲା। ପ୍ରଭୁ ଯୀଶୁଙ୍କର ଜନ୍ମଦିନକେ କେଡ଼େ ଉଜାଗରେ ପାଳନ କରିଥିଲେ ବେଥେସା ପ୍ରେୟାର ଟାୱାର ବରଗଡ଼ରେ। ଆସୁନ୍ ଦେଖମା ପୁରା ଖବର। ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।